ହିଜ୍ ଟେକନ୍ ଅ ଲାଇକିଂ ଇନ୍ ପାଣ୍ଡିଆନ୍ ଏବଂ ମୁଁ ଆଇ ୱୁଡ଼ ଲାଇକ୍ ଟୁ ବିଲିଭ୍ ଯେ ପାଣ୍ଡିଆନ୍ ତାକୁ ସେବା କରିଛନ୍ତି ବୋଥ୍ ଇନ୍ ଟର୍ମସ୍ ଅଫ୍ ରନିଂ ଦ ଆଡମିନିଷ୍ଟ୍ରେସନ୍ ଆଣ୍ଡ ଅଲ୍ସୋ ଇନ୍ ହିଜ୍ ପ୍ରାଇଭେଟ୍ ସ୍ପେସ୍ ଆଇ ବିଲିଭ୍ ଆଇ ଆମ୍ ଗିଭେନ୍ ଟୁ ଅଣ୍ଡରଷ୍ଟାଣ୍ଡ ଦ୍ୟାଟ୍ ନବୀନ୍ ପାଣ୍ଡିଆନ୍ ହେଜ୍ ରିଏଲି ଡନ୍ ଅ ଲଟ୍ ଫର୍ ନବୀନ୍ ଆଣ୍ଡ ନବୀନ୍ ହେଜ୍ ଟେକନ୍ ତାକୁ ପସନ୍ଦ କରୁଛନ୍ତି ସୋ ହ୍ୱାଟ୍ ଡୁ ୟୁ ଡୁ ଇଟ୍ସ ନଟ୍ ଅ ଭେରି ଡେମୋକ୍ରାଟିକ୍ ସେଟ୍ଅପ୍ ସୋ ଇଫ୍ ନବୀନ ପଟ୍ଟନାୟକ ଦ ବିଗେଷ୍ଟ ଟପ୍ ମୋଷ୍ଟ ଲିଡର୍ ଡିସାଇଡ୍ସ ବିଜେଡ଼ିର ରାଙ୍କ୍ ଆଣ୍ଡ ଫାଇଲ୍ର ଆଉ କ'ଣ ଚାରା ନାହିଁ ସେ ସପୋର୍ଟ କରିବେ ସବୁ ସପୋର୍ଟ କରୁଛନ୍ତି ସମସ୍ତେ ଏବେ ପାଣ୍ଡିଆନ୍ ପଛରେ ଗଡ଼ୁଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।